ଗତକାଲିରୁ ଆଜି ସକାଳ ପର୍ଯ୍ୟନ୍ତ ମହାନଦୀର ଉପର ମୁଣ୍ଡରେ ବା ତଳ ମୁଣ୍ଡରେ ସେମିତି କୌଣସି ସିଗ୍ନିଫିକାଣ୍ଟ ବର୍ଷା ହେଇନାହିଁ। ଉପର ମୁଣ୍ଡରେ 0.6 ମିଲିମିଟର ଏବଂ ତଳ ମୁଣ୍ଡରେ 1.5 ମିଲିମିଟର ଆଭରେଜ୍ ହାରାହାରି ବର୍ଷା ରେକର୍ଡ଼ କରାଯାଇଛି। ତେଣୁ ତା ଦ୍ୱାରା କୌଣସି ସିଗ୍ନିଫିକାଣ୍ଟ ଆଡ଼ିସନାଲ୍ ୱାଟର ମହାନଦୀ ସିଷ୍ଟମକୁ ଆସୁନାହିଁ। ଆମେ କିଛି ଗେଟ୍ ବନ୍ଦ କରିପାରୁ 3ଟା ପରେ। ତଳ ମୁଣ୍ଡରେ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ 2 ଫୁଟରୁ ଉର୍ଦ୍ଧ୍ୱ ଜଳସ୍ତର କମୁଛି। କେବଳ କଣାସ ଏରିଆ ଆଉ ଟିକେ ସମୟ ଲାଗିବ। କଣାସ ଏରିଆ ଟିକେ ଲୋ ଲାଇଂ ଲ୍ୟାଣ୍ଡରେ ଟିକେ ୱାଟର ଲଗିଂ ବହୁତ ଦିନ ଧରି ରହେ। ତେଣୁ ତା ଛଡ଼ା ଅନ୍ୟ ଏରିଆରେ ବର୍ତ୍ତମାନ ଜଳସ୍ତର କମିବା ସ୍ପଷ୍ଟ ଭାବରେ ଦେଖାଯାଉଛି। ଆମେ ଆଶା କରୁଛୁ ଯେ ଆଜି ସନ୍ଧ୍ୟା ଭିତରେ ଆଉ ଜଳସ୍ତର ଟିକେ କମିବ। କମିଲା ପରେ ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆସିବ। ତେବେ କିଛି ଗଣମାଧ୍ୟମରେ ଏବଂ ୱେବ୍ ଚ୍ୟାନେଲରେ ଇଆଇସିଙ୍କୁ କୋଟ୍ କରିଛନ୍ତି ଯେ ମହାନଦୀରେ ସାତଟା ଘାଇ ହେଇଛି। ମହାନଦୀ ସେ ସିଷ୍ଟମ। ମହାନଦୀ ସିଷ୍ଟମରେ ହେଇଛି। ମହାନଦୀ- ସେଇଟାକୁ ଟିକେ ଆମେ, କାରଣ ଗୋଟେ ମୋତେ ବହୁତ ଜାଗାରୁ ଟେଲିଫୋନ୍ ଆସିଲାଣି, ଆଜ୍ଞା, ମହାନଦୀରେ କୋଉଠି କୋଉଠି ଘାଇ ହେଇଛି? ସିଷ୍ଟମରେ ମୁଁ କହିଲି ସେ ମହାନଦୀ ସିଷ୍ଟମରେ ଘାଇ ହେଇଛି, ମହାନଦୀ ମେନ୍ ରିଭରରେ ଘାଇ ହୋଇନାହିଁ। ଏବେ ଆମର ଲକ୍ଷ୍ୟ ରହିଛି ଯେ 18ରୁ 20 ତାରିଖ ଯେଉଁ ଲଘୁଚାପ ପର୍ଯ୍ୟାୟ ଆସିବ ବୋଲି ପାଣିପାଗ ବିଭାଗ କହିଛି। ଆଜି ସକାଳେ ମଧ୍ୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି ଏବଂ ତାଙ୍କରି କହିବା ଅନୁସାରେ ଏଇ ଲଘୁଚାପଟି ଅବପାତର ରୂପ ନେଇପାରେ ଏବଂ ଯେଉଁ ପାଥରେ ଯାଇଥିଲା, ଅଲମୋଷ୍ଟ ସେଇ ପାଥର ଟିକିଏ ରାଇଟ୍ରେ ଯିବ। 20, 21 ଆଉ କୋଷ୍ଟାଲ ଓଡ଼ିଶାରେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି, ଆସନ୍ତାକାଲିରୁ ପରଦିନ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ବନ୍ୟା ପରିସ୍ଥିତିଟା ଆମେ 48 ଆୱାର୍ସ ନିଶ୍ଚିନ୍ତ ଭାବେ ରହିବ ଏଇଭଳି। ତାପରେ ଫର୍ଦର କ'ଣ ହେବ, ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ। ଆଗାମୀ ଗେଟ୍ ବନ୍ଦ କରିବା ପାଇଁ ଗେଟ୍ ବନ୍ଦ କରିବା ପାଇଁ ଆମେ ଆଜି ନିଶ୍ଚୟ କିଛି ଗେଟ୍ ବନ୍ଦ କରିବୁ।